ବାୟୁମଣ୍ଡଳକୁ ଦୂଷିତ କରିଥାଏ ଏବଂ ଲୋକମାନେ ସାଧାରଣତଃ ଯାନବାହନର ବ୍ୟବହାର ଅଧିକ କରିଥାନ୍ତି। ଫଳରେ ସେଥିରୁ ନିର୍ଗତ ଦୂଷିତ ଧୂଆଁ ଦ୍ୱାରା ବାୟୁମଣ୍ଡଳ ଦୂଷିତ ହୁଏ। ତେଣୁ ଆମେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ହେଲେ କଳକାରଖାନା ଚିମ୍ନିରେ ଏକ ପ୍ରକାର ଫିଲ୍ଟର ବ୍ୟବସ୍ଥା କରିବା। ଫଳରେ କଳକାରଖାନା ଚିମ୍ନିରୁ ନିର୍ଗତ ଧୂଆଁ ଗୁଡ଼ିକୁ ସେ ନିଜ ଭିତରୁ ସଂଗ୍ରହ କରିବ ଏବଂ ସେଥିରେ ଥିବା ଦୂଷିତ କଣିକାକୁ ନିଜ ଭିତରେ ସଂଗ୍ରହ କରି ବିଶୁଦ୍ଧ ବାୟୁକୁ ବାୟୁମଣ୍ଡଳକୁ ତ୍ୟାଗ କରିବ। ଫଳରେ ବାୟୁ ପ୍ରଦୂଷଣ କମିବ ଏବଂ ସାଧାରଣତଃ ସେହି କଳକାରଖାନାରୁ ନିର୍ଗତ ଦୂଷିତ ଜଳ ଏବଂ ପଚାସଢ଼ା ଦ୍ରବ୍ୟ ଦ୍ୱାରା ନଦୀ ଜଳ ଦୂଷିତ ହେଉଛି, ଯାହାଫଳରେ ଲୋକମାନେ ତାକୁ ବ୍ୟବହାର କରି ନାନା ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ସେଥିମଧ୍ୟରୁ କେତେକ ନଦୀ ଗଙ୍ଗା ନଦୀ ସହ ସମ୍ପୃକ୍ତ ହୋଇଥାନ୍ତି। ଫଳରେ ଗଙ୍ଗା ନଦୀ ମଧ୍ୟ ଦୂଷିତ ହୋଇଥାଏ। ସେଥିପାଇଁ ଭାରତ ସରକାର 1985 ମସିହାରେ ଗଙ୍ଗା ଆକ୍ସନ୍ ପ୍ଲାନ୍ ନାମକ ଏକ ଯୋଜନା ଆୟୋଜନ କରିଥିଲେ। ଫଳରେ ଗଙ୍ଗା ନଦୀର ଦୂଷିତ ପଦାର୍ଥ ଗୁଡ଼ିକୁ ସେ ବିଶୋଧନ କରି ଗଙ୍ଗା ନଦୀରେ ଛାଡ଼ୁଥିଲେ। ଫଳରେ ସେଥିରେ ରହୁଥିବା ଜୀବ